ଯାହାକି ଜଗନ୍ନାଥଙ୍କର ବଡ଼ସିଂହା ବେଶ ଏବଂ ଅମାନ୍ୟ ବେଶ, ସେଥିରେ ଜଗନ୍ନାଥଙ୍କର ଗୋଟିଏ କିଛି ଅଲଗା ବେଶ ଥାଏ, ସେଥିରେ କିଛି ଜଗନ୍ନାଥଙ୍କର ଯେମିତିକା କି ଆପଣ ଦେଖନ୍ତୁ ଶ୍ରୀ ପୟର ମାଳ ଏଇଟା କୁହାଯାଏ, ମାନେ କ'ଣ ଜଗନ୍ନାଥଙ୍କ ସବୁଯାକ ମାଳ ଆପଣ ଦେଖିବେ ଯାହାକି କେବେ ଗଣ୍ଠି ପଡ଼େନି, ସଦାବେଳେ ଖୋଲା ରହେ, କାହିଁକି ନା ଜଗନ୍ନାଥଙ୍କୁ କେବେ ବାନ୍ଧି ପାରିବେନି। ତେଣୁକରି ଜଗନ୍ନାଥଙ୍କର ଯେଉଁ ମାଳ ସବୁଯାକ ପଡ଼େ ସମସ୍ତ ଭିତର ପଟେ ପଡ଼େ, ସେ ଗୋଟିଏ ମାଳ ଯିଏକି ଶ୍ରୀପର ମାଳ ବଡ଼ସିଂହାର ସେଇଟା ପଡ଼େ, ସେଇଟା ବାହାର ପଟେ, ଏଇଟା ଏମିତି ବାହାର ପଟେ ଆସିବ, ଏପଟେ ଆସିକି ବାହାର ପଟେ ଫେଣି ବୁଲିବ, ଏ ଗୋଟେ କଥା। ଯାହାକି ସେଇ ଗୋଟାକ ମାଳ ତା ପରଦିନ ମହାଲକ୍ଷ୍ମୀ ସ୍ୱୟଂ ସେଇ ମାଳଟାକୁ ଲଗାନ୍ତି, ବୁଝିଲେ ନା, ଶ୍ରୀପର ମାଳ। ସେମିତି ଅଧର ଲାଗି ହୁଏ, ଅଧର ବଡ଼ସିଂହାର ଯେଉଁ ଅଧରଟା ଲାଗି ହୁଏ, ଅଧର ବି ମହାଲକ୍ଷ୍ମୀ ଲଗାନ୍ତି। ତା ବ୍ୟତୀତ ଜଗନ୍ନାଥଙ୍କ ମୁଣ୍ଡରେ ଗୋଟେ ଗଭା ମାଳ ଲାଗି ହୁଏ, ଯେତେ ମାଳ ଅଛି ତାର ଭାଗ୍ୟ ଅଲଗା। ସେଇ ମାଳ ଖଣ୍ଡକୁ ଯେତେବେଳେ ଆସିବ, ସେ ଜଗନ୍ନାଥ ମୁଣ୍ଡରେ ଗଭା ଲାଗିଗଲା ପରେ ଗୋଟେ ଗଭା ମାଳ ଠାକୁରଙ୍କର ଲାଗେ, ସେଇଟା ଏତେ ଭାଗ୍ୟବାନ। ସିଏ ଆଜି ଯଦି ବଡ଼ସିଂହାର ବେଶରେ ଠାକୁରଙ୍କୁ ଲାଗିହେଲା ଗଭା ମାଳ, ତା ପରଦିନ ସେଇ ଗଭା ମାଳ ସମସ୍ତେ ରିଜେକ୍ଟ ହେଇଯିବେ, ସମସ୍ତେ ଅନ୍ୟ ଦେବାଦେବୀଙ୍କ ପାଖକୁ ପଳେଇବେ, ସବୁ ଫୁଲ ମାଳ ସବୁ କିଛି ପଳେଇବେ। କିନ୍ତୁ ଏମିତି ଗୋଟେ ଜିନିଷ ସେ ଆଉ ଥରେ ରତ୍ନ ସିଂହାସନ ଉପରେ ରହେ, କିଏ ନା ଗଭା ମାଳ। ଗଭା ମାଳ ଏମିତି ଗୋଟେ ଜିନିଷ, ତାକୁ ଦୁଇ ଭାଗ କରାଯାଏ। ଦୁଇ ଭାଗ ହେଲା ପରେ ଲକ୍ଷ୍ମୀ ସରସ୍ୱତୀ ମାନେ ତାଙ୍କର ଶ୍ରୀପର ପାଖରେ ନିଚେ ତଳେ ବସିଥାନ୍ତି, ଦି ସାଇଡ୍ ପଟେ ତାଙ୍କୁ ବାଣ୍ଟିକି ଦିଆଯାଏ। କାହିଁକି ନା ସିଏ ଏମିତିକା, କାହିଁକି ଦିଆଯାଏ ନା, ସିଏ ତାଙ୍କର ସେଇ ମାନେ ମାଳ ଲାଗି ପରେ ସେଇ ପୂଜାଟା ତାଙ୍କ ଯାହା କିଛି ଭୋଗ ହୁଏ ସେଇ ମାନେ ତୁଳସୀ ତ ଲଗାନ୍ତିନି, ମାଳ ଲଗେଇଲା ପରେ ସେଇ ପୂଜା ହୁଏ, ନହେଲେ ପୂଜା ହୁଏନି, ଏକ କଥା। ଦ୍ୱିତୀୟ କଥା ହେଲା ଜଗନ୍ନାଥଙ୍କ ବଡ଼ସିଂହାର ବେଶରେ ଆପଣ ଦେଖନ୍ତୁ କେତେ ଭାଗ୍ୟ, ଯେତେ ତୁଳସୀ ସମସ୍ତଙ୍କ ଭାଗ୍ୟ ନାହିଁ, ସେ ନଖ ତୁଳସୀରେ ଗୋଟେ ଭାଗ୍ୟ ଅଲଗା। ନଖ ତୁଳସୀ ମାନେ ଯେଉଁଟା ଆଗପଟେ ହେଇଥାଏ, ପୁରା ଅଗରେ ହେଇଥାଏ, ସେଇଟା ନଖ ଲାଗିବନି, ସେଇଟା ତୋଳାଯାଏ, ତୋଳିକି ସେଇଟା ଜଗନ୍ନାଥଙ୍କର ଯେତେବେଳେ ବଡ଼ସିଂହାର ବେଶ ହେଇଯାଏ, ତା କର୍ପୂର ଲାଗି ପୂର୍ବରୁ ଆମେ ସେଇଟାକୁ ଜଗନ୍ନାଥଙ୍କ ବ୍ରହ୍ମ ଉପରେ ରଖିଥାଉ। ରଖିବା ଦ୍ୱାରା କ'ଣ, ଜଗନ୍ନାଥଙ୍କ ଆତ୍ମା ମାନେ ବହୁତ ଶାନ୍ତି ଲାଗିଥାଏ, ତାପରେ କର୍ପୂର ଲାଗିଥାଏ, ତାପରେ ଆମେ ଆବାହନ ନଜାନାମି ନଜାନାମି ତବାସନମ ପୂଜା ଆଶ୍ଚୈବ ନଜାନାମି କ୍ଷମତାମ ପରମେଶ୍ୱରମ, ତାପରେ ପ୍ରଭୁଙ୍କ ହାତ ଯୋଡ଼ିକି ତଳକୁ ଓହ୍ଲେଇଥାଉ। ଜଗନ୍ନାଥଙ୍କର ଏଇଭଳି କିଛି କିଛି ଜିନିଷ ଥାଏ, ଆମେ ଆପଣ ସେଇଟା କଳ୍ପନା କରିପାରିବେନି, ଯାହାକି ମାଧବ ସେଇଠି ଭିତରେ ବସିକି ଲୁଚିକି ଥାଆନ୍ତି, ତାଙ୍କ ପାଇଁ ଗୁଣା ଝୁମ୍ପା ସବୁ ଲାଗି ହୁଏ, ପଦକ ଲାଗି ହୁଏ, ତିଲକ ଲାଗି ହୁଏ, ଠାକୁରଙ୍କର ତିଲକ ଲାଗି ହୁଏ, ସମସ୍ତ ମାନେ ଗୁଣା ଝୁମ୍ପା ପଦକ କରପଲ୍ଲବ ସମସ୍ତ ତଡ଼କି ଏଇସବୁ ସମସ୍ତ ଯେତେବେଳେ ଲାଗି ହେଇଯାଏ ସେତେବେଳେ ସେ ପୂର୍ଣ୍ଣ ଦେଖାଯାଆନ୍ତି। ଜଗନ୍ନାଥଙ୍କର ଦୁଇଟା ନେତ୍ର, ସେ କେବେ ଶୁଅନ୍ତିନି ଆଜ୍ଞା, ଆପଣ ଭାବିବେ ସେ ରାତିରେ ବଡ଼ସିଂହାର ବେଶରେ ସେ ଶୋଇପଡ଼ନ୍ତି, ସେ କେବେ ଶୁଅନ୍ତିନି, ଶୋଇଲେ ଶୋଇଲେ ପୃଥିବୀ ପ୍ରଳୟ ହେଇଯିବ, ଯଦି ଶୋଇବେ ସିଏ ପୃଥିବୀ ପ୍ରଳୟ ହେଇଯିବ, କାହିଁକିନା ତାଙ୍କର ଦୁଇଟା ନେତ୍ର ହେଲେ ଗୋଟେ ସୂର୍ଯ୍ୟ ଗୋଟେ ଚନ୍ଦ୍ର, ସେ ସଦାବେଳେ କେତେବେଳେ ପଲକ ପକାନ୍ତିନି, ତାଙ୍କୁ ଆବାହନ କରାଯାଏ ରାତିବେଳା ଯେତେବେଳେ ଶୁଅନ୍ତି, ସେ ତ ଏତେ ବଡ଼ ଠାକୁର, ତାଙ୍କୁ ଆବାହନ କରାଯାଏ, ଖଟ ରଖାଯାଏ, ପଲଙ୍କ ରଖାଯାଏ, ପଲଙ୍କ ରଖା ହେଲା ପରେ ତାଙ୍କୁ ଆବାହନ କରାଯାଏ, ଶୟନ ଠାକୁରଙ୍କୁ ଆଣିକି ସେଠି କେହି ନଥିବେ, ତା ଭିତରେ ଅନ୍ଧକାର ମଧ୍ୟରେ ଆମେ ନେଇକି ତାଙ୍କୁ ଶୟନ ଠାକୁରଙ୍କୁ ବିଜେ କରିଥାଉ, ବିଜେ କଲା ପରେ ଆମେ ଏକମୁଖା କରି ଘରକୁ ଆସିଥାଉ। ଇଏ ହେଲା ଆମର ବଡ଼ସିଂହାର ବେଶ। ବଡ଼ସିଂହାର ବେଶ ଗୋଟେ ଅନନ୍ୟ ବେଶ, ଯାହାକି ସେ ଫୁଲରେ ଟୋଟାଲ ସଜାଯାଏ, ତାଙ୍କୁ କୌଣସି ଜିନିଷ ଅଲଗା ଜିନିଷ କିଛି ଲାଗେନି, ଫୁଲରେ ସଜାଯାଏ, କାହିଁକି ସିଏ ନା ମାଧବ ପ୍ରିୟ ମାଧବ, ବୁଝିଲେ ନା, ତେଣୁକରି ତାଙ୍କୁ ଫୁଲ କାହିଁକି ସଜାଯାଏ, ଫୁଲ ହେଲା ଠାକୁରଙ୍କ ପ୍ରିୟ ଜିନିଷ, ଠାକୁରଙ୍କ ଯେକୌଣସି ପୂଜା ହୁଏ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଗଭା ଲାଗିଲେ ହିଁ ଠାକୁରଙ୍କର ସମସ୍ତ ପୂଜା ଲାଗିଯାଇଥାଏ। ଏ ହେଲା ଜଗନ୍ନାଥଙ୍କ ପ୍ରଧାନ ଜିନିଷ। ଜଗନ୍ନାଥଙ୍କର ବଡ଼ସିଂହାର ବେଶ ସ୍ୱତନ୍ତ୍ର, ସମସ୍ତ ବେଶ ଠାରୁ ଅଲଗା।